କଥାରେ କଥାରେ ପିଆନ୍ତି ପାଣି, ସମସ୍ତଙ୍କ ପ୍ରିୟ ସେ ଯଦୁମଣି। ଅବାଟକୁ ଗଲେ ଦେଖାନ୍ତି ବାଟ, ଲୋକ ହସା କରି ଲଗାନ୍ତି ନାଟ। ବାଘ ଛେଳିଙ୍କି କରୁଥିଲେ ଗୋଟିଏ ଘାଟ, ସେଥିପାଇଁ ସେ ଉତ୍କଳ ଘଣ୍ଟ। ଆଜ୍ଞା ନମସ୍କାର। ମୁଁ ସ୍ୱୟଂପ୍ରଭା ଟୁଇଙ୍କିଲ। ମୁଁ ସ୍ୱର୍ଣ୍ଣପ୍ରଭା ଲୁଡଲି। ଆମର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ସହ ଘଣ୍ଟି ବଜେଇ ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର ଆଜ୍ଞା, ଜମା ଭୁଲିବେନି। ଦେଇ, ମୁଁ ଆଜି ତତେ ଗୋଟେ ପ୍ରଶ୍ନ ପଚାରିବି। ତୁ ତା ଉତ୍ତର ଦେଇଦେଲେ ମୁଁ ତତେ ଗୋଟେ ଚକ ପାଇଦେବି। ତୁ ଯଦି ନ କହିପାରିବୁ, ତୁ ମତେ 2ଟା ଚକ ପାଇଦେବୁ। ହଉ ପଚାରେ, ତୁ କଣ ପଚାରିବୁ? ବାଉଁଶ ନଳୀରେ ଗଣନା କଲେ ସେ ବିଶ୍ୱବ୍ରହ୍ମାଣ୍ଡ ସ୍ଥିତି। ସିଦ୍ଧାନ୍ତ ଦର୍ପଣ ରଚନା ତାଙ୍କର ବଡ଼ ଅମୂଲ୍ୟ କୃତି। ଖଣ୍ଡପଡ଼ା ଗଡ଼ ତାଙ୍କ ପାଇଁ ଆଜି ଶୋଭାବର୍ଦ୍ଧନ। ପିତା ଶ୍ୟାମ ବନ୍ଧୁ, ମାତା ବିଷ୍ଣୁମାଳିଙ୍କର ସେ କୁଳ ନନ୍ଦନ। ବିଶ୍ୱବିଖ୍ୟାତ ସେ ଜ୍ୟୋତିର୍ବିଜ୍ଞାନ। କହିଲି ମୋର ସିଷ୍ଟର, କିଏ ସେ ମହାପୁରୁଷ? ସିଏ ହଉଛନ୍ତି ଆମ ପଠାଣି ସାମନ୍ତ। ସିଦ୍ଧାନ୍ତ ଦର୍ପଣ ତାଙ୍କର ଅମୂଲ୍ୟ ଗ୍ରନ୍ଥ। ମୁଁ ତ ଏବେ ତତେ କହିଦେଲି, ତୁ ମତେ ଗୋଟେ ଚକ ପାଇଦେ। ତୋ ଉପରେ ଯୋଉ ଚକୋଲେଟଟା ବାକି ଥିଲା, ତୁ ଆଗ ଦେ। ଏବେ ତୁ ମତେ ଦବୁନି କି ମୁଁ ତତେ ଦେବିନି? ସୁଝି ପଡିଗଲା। ମୁଁ ଏବେ ତତେ ଗୋଟେ ପ୍ରଶ୍ନ ପଚାରିଛି, ତୁ ତା ଉତ୍ତର ଦେ। ହଉ ଦେଇ, ପଚାରେ। ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁକି ଲାଗିଥିଲେ ସେ ଦିନ ରାତି। ଓଡ଼ିଆ ଭାଷାକୁ ସମୃଦ୍ଧ କରିଣ ରଖିଲେ ଉତ୍କଳ ମା କୀର୍ତ୍ତି। ପ୍ରଥମ ଓଡ଼ିଆ ବାରିଷ୍ଟର ଭାବେ ତାଙ୍କ ନାମେ ଅଛି ଯଶ ଖ୍ୟାତି। ଓଡ଼ିଶା ବିହାର ବିଧାନସଭାର ପ୍ରଥମ ସଦସ୍ୟ ଥିଲେ ମନ୍ତ୍ରୀ। ଏବେ କହିଲୁ ମୋ କୁନି ଭଉଣୀ, ସେ ମହାପୁରୁଷ କିଏ? ସିଏ ହଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ସବୁରି ପ୍ରିୟ ମଧୁବାବୁ। ମୁଁ ଭଲ ପାଠ ପଢିବି, କାଳିଆ ଘୋଡ଼ା ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ହଉ, ତୁ ଆଉ ବେଶୀ ଲଢ଼ିନା। ଆମେ ଘରେ ରହି ପାଠ ପଢିବା, କରୋନା ସହିତ ଲଢିବା। ସ୍କୁଲ ଖୋଲିଲେ ସାଇକେଲ ଚଢି ସ୍କୁଲ ହତାକୁ ମାଡ଼ିବା। ହଉ ଲୋ ଦେଇ, ମୁଁ ଏଥର ଗୋଟେ ପ୍ରଶ୍ନ ପଚାରୁଛି, ତୁ ତା ଉତ୍ତର ଦେ। ହଉ ପଚାରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଠେ ଯେତେ ଗାଢ଼, ପୁରୁ ତହି ପଡ଼ି ମୋର ମାଂସ ହାଡ଼। କହିଲୁ ମୋର କ୍ୟୁଟ ସିଷ୍ଟର, ଏକଥା କିଏ କହିଥିଲେ? ସେ ଥିଲେ ଦୁଃଖୀ ଜନଙ୍କର ପ୍ରିୟ ବନ୍ଧୁ। ସେ ଥିଲେ ନୀତି ଆଦର୍ଶର ପ୍ରାଣବିନ୍ଦୁ, ଆମ ଉତ୍କଳର ମଣି ଗୋପବନ୍ଧୁ, ମାନେ ଉତ୍କଳ ମଣି ଗୋପବନ୍ଧୁ ଦାସ। ହଉ, ଏବେ ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, ତୁ ତା ଉତ୍ତର ଦେ। କ'ଣ ପଚାରିବୁ, ପଚାରୁନୁ। ଭାରତ ମାର ସ୍ୱାଧୀନତା ପାଇଁ ଯିଏ ଧରିଥିଲେ ଛଦ୍ମବେଶ, ତାଙ୍କ ନାଁ ଶୁଣି ବ୍ରିଟିଶ ସରକାର ଭୁଲି ଯାଉଥିଲେ ଭୋକ ଶୋଷ। ତାଙ୍କ ଲଢୁଆ ଫୌଜି ଆଜାଦ ହିନ୍ଦକୁ ଏବେ ବି ଝୁରୁଛି ଆମ ଦେଶ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯାହାଙ୍କର ଏଇ ଉପଦେଶ, ସେଇଟାର ଜବାବ ପଥରରେ ଦେଇ ରଖିଲେ ଭାରତ ଖ୍ୟାତି ଯଶ। କହିଲୁ ଲୁଡଲି, ସେ ମହାପୁରୁଷଙ୍କର ନାମ କିସ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ବ୍ରିଟିଶ ମାନଙ୍କର ଉଡେଇଥିଲେ ହୋସ୍। ହଉ, ଆମର ଏବେ ଉଡ଼ିଲାଣି ହୋସ୍। ଆଜିର କାର୍ଯ୍ୟକ୍ରମକୁ ଏଇଠି କରିବା ଶେଷ। ୟେସ୍ ଦେ, ୟେସ୍। ହଉ, ତୁ ଏବେ ପିଇ ଦେ ଗୋଟେ ପାଣି ଗ୍ଲାସ। ହଉ, ଠିକ ଅଛି। ନମସ୍କାର ଆଜ୍ଞା। ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଘଣ୍ଟି ବଜାଇବାକୁ ଜମା ଭୁଲିବେନି। ନମସ୍କାର।